ସାଙ୍ଗମାନେ, ଆଜି ସଣ୍ଡେ ସ୍ପେଶାଲ କଞ୍ଚା ମାଛ ବେସର। ସେଥିପାଇଁ ପ୍ରିପାରେସନ୍: ରସୁଣ, କିଛି କୋଲା ରସୁଣ, ଅଦା, ପିଆଜ, ସୋରିଷ, ଜିରା। ଜିରା ମଧ୍ୟ ଆପଣ ଆଡ଼୍ କରିପାରିବେ। ସୋରିଷ ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ ଦେଖିକି। ଆଉ ଜିରା ଆଡ଼୍ କଲା ପରେ, ଜିରା ବି ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଜିରା ଆଡ଼୍ କଲା ପରେ ତା ଦେହରେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ଏ ଯେମିତି ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଆଉ ଗୋଟେ ଗିନାକୁ କାଢ଼ିଦେବେ। ପୁଣି ତା ଦେହରେ ଟମାଟୋକୁ, ଦୁଇଟା ଛୋଟ ଛୋଟ ଟମାଟୋକୁ ପିସ୍ ପିସ୍ କରିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇ ପ୍ଲେନ୍ କରିଦେବେ। ତାପରେ ଚାଲନ୍ତୁ ସାଙ୍ଗମାନେ, ଏଥର ଯେହେତୁ ଆମ ଘରେ ଆଇଁଷ ହେଉନି, ତେଣୁକରି ଆମେ ବାହାରେ ରୋଷେଇ କରିବା। ତେଣୁକରି ମୁଁ ମସଲାରେ ପକାଇ ଦେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୁଣ୍ଡ ଲଙ୍କା ପକାଇକି ମାଛକୁ ମୁଁ ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲି ହଳଦୀ ଲୁଣ ଗୋଳେଇ। ଆଉ ବାହାରକୁ ଚାଲନ୍ତୁ ଯିବା ରୋଷେଇ। କଡ଼େଇରେ ତେଲ ପଡ଼ିଲା, ଫୁଟଣ ପଡ଼ିଲା, ପଞ୍ଚ ଫୁଟଣ, ତାପରେ ପିଆଜ ପଡ଼ିଲା। ପିଆଜ ପଡ଼ିଲା ପରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ମୋ ଝିଅ ମୋତେ ସପୋର୍ଟ କରୁଛି, ଠିଆ ହୋଇ ସହଯୋଗ କରୁଛି। ଆଉ ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ତାପରେ ଆମେ ମସଲା ପକାଇବା। ମସଲା ପକାଇ ତାକୁ ଟିକେ ଭଲକି ଗୋଳେଇ ଦେବା, ଗୋଳେଇ ଦେବା ତାକୁ ଭଲସେ। ଗୋଳେଇଲା ପରେ ଭଲକି ପୁଣି ପାଣି ଦେଇ ଦେଇ ଟିକେ ଟିକେ କଷିବା, ନହେଲେ ପିତା ହେଇଯିବ ସୋରିଷ ପଡ଼ିଛି ଯେହେତୁ। ତା ଦେହରେ ଭୃଷଙ୍ଗ ପତ୍ର ଟିକେ ପକାଇବା ଫ୍ଲେଭରେବଲ୍ ହେବା ପାଇଁ, ବାସ୍ନା ହେବା ପାଇଁ ଟିକେ। ତାପରେ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। କଷି ସାରିଲା ପରେ ଆମେ, ଏଇ ମୋ ଝିଅ ମୋତେ ସହଯୋଗ କରୁଛି। କଷି ସାରିଲା ପରେ ଦେଖିବା, ତା ଦେହରେ ଟମାଟୋ ପକାଇବା, ବଟା ଯାଇଥିବା ଟମାଟୋ। ତାକୁ ଗୋଳେଇକି ଭଲକି କଷିବା। କଷି ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା, ଗରମ ପାଣି ଆଡ଼୍ କରିବା ଯେତିକି ଆପଣ ଦରକାର। ଯେମିତି ମାଛଟା ବୁଡ଼ିକି ରହୁଥିବ, ସେଇଥିପାଇଁ ପାଣି ଆଡ଼୍ କରିବା। ପାଣିଟି ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଗୋଳେଇକି। ମସଲାକୁ ଭଲକି ପାଣି ସାଙ୍ଗରେ ମିଶାଇ ଦେବା। ମିଶାଇଲା ପରେ ସେଥିରେ ମାଛ ପକାଇବା। ମାଛ ବୁଡ଼ିକି ରହିଲା ଭଳିଆ ଯେମିତି ରହିବ, କଞ୍ଚା ମାଛ ଆମେ ତା ଭିତରେ ପକାଇବା। ଦେଖନ୍ତୁ, ମୋ ଝିଅ ମୋତେ ସହଯୋଗ କରୁଛି।